ବର୍ତ୍ତମାନ ସମୟରେ ଡେଡ଼ବଡ଼ି ମଧ୍ୟ ଆସିବ, ବିଧାୟକମାନେ ମଧ୍ୟ ଆସି ପହଞ୍ଚନ୍ତି। ଏ ପୁରା ଦେଖୁଛନ୍ତି କେଉଁ ଭଳିଆ ଗହଳି ହୋଇଛି ଏ ଛକରେ, ବା ସମସ୍ତେ ଶେଷ ବିଦାୟ ଦେବା ପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବର୍ତ୍ତମାନ ସମୟରେ ଛକରେ ଉପସ୍ଥିତ ଅଛନ୍ତି। ତା'ର ସିଧାସଳଖ ଦେଖୁଛନ୍ତି, ଇଏ ବର୍ତ୍ତମାନ ସମୟରେ ଲାଞ୍ଜିପଲି ଦେଇ ଯିବେ ସିଧା ଟାଉନ୍ ହଲ୍, ତା ସହିତ ଗ୍ରେଟ୍ ବଜାର ଦେଇ ସିଧା ଦିଗ ପହଞ୍ଚି ଯିବେ ଏ ଛକ। ଆଜ୍ଞା କ'ଣ କହିବେ, ଯେ ନେତା ଚାଲିଗଲେ, ଦିଗପହଣ୍ଡିର ଦିବଂଗତ ବିଧାୟକ ଯିଏ ରହିଛନ୍ତି ଆମର ସୂର୍ଯ୍ୟ ନାରାୟଣ ପାତ୍ରା, ନେତା ନଥିଲେ ତ ସେ ଜନନାୟକ ଥିଲେ, ଆପଣଙ୍କ ସହିତ କେମିତି ତାଙ୍କ ସମ୍ପର୍କ ଥିଲା? ମୋ ସହିତ ଘନିଷ୍ଠ ବନ୍ଧୁତ୍ୱ ରହିଥିଲା। ସୂର୍ଯ୍ୟବାବୁ ପୌର ସଦସ୍ୟ ଭାବରେ ମଧ୍ୟ 1977 ମସିହାରେ ଥିଲେ, ତା ପରବର୍ତ୍ତୀଠାରୁ ଯେତେଥର MLA ପ୍ରାୟ 7 ଥର ବିଧାୟକ ହୋଇଛନ୍ତି, ସବୁବେଳେ ଘନିଷ୍ଠତା ରହିଛି ସୂର୍ଯ୍ୟଙ୍କ ସହିତ। ଯେଉଁ ହେଲେ କାମ କରିବାକୁ ଗଲେ, ଲୋକଙ୍କର ସୁବିଧା ପାଇଁ କହିବାକୁ ଗଲେ, ସେ କେମିତି ଆଗକୁ ମନା କରନ୍ତି ନାହିଁ। ଯେଉଁ କାମ କଲେ ହସ ହସ ମୁହଁରେ ସବୁବେଳେ କାମକୁ କରିଯାଆନ୍ତି। ଆଜି ତାଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି, ତେଣୁ ଏଠି ଆମେ ଲାଞ୍ଜିପୁର ଛକରେ ତାଙ୍କର ମର ଶରୀର ଯେଉଁ ପାସ୍ କରିବ, ଦେଖିବେ ଜନସଂଖ୍ୟା ସମୃଦ୍ଧ ଭଳିଆ ରହିଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି ଏ ସବୁ ଏପଟେ ପାସ୍ କରିବାକୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଅନ୍ୟପଟେ ଦୃଶ୍ୟ ଦେଖିବି, ଯେଉଁଭଳିଆ ଯେଉଁ ରହିଛନ୍ତି ଗଞ୍ଜାମ ସବୁ ବିଧାୟକମାନେ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛନ୍ତି ଏ ଛକରେ, ଏ ଛକରୁ ଅସଲ ବିଦାୟ ଦେବେ। ଏଠୁ ଆରମ୍ଭ ହେବ ରାଲି, ଗୋଟିଏ ବାହାରିବ ରାଲି ହେଇକି ସିଧା ଯିବ ଟାଉନ୍ ବଜାର, ତାଙ୍କ ଘର ପାଖ ମଧ୍ୟ ଦେଇଯିବ, ପରବର୍ତ୍ତୀ ସମୟରେ ଦିଗ ପହଞ୍ଚିଯିବ। କାହିଁକିନା ଛକ ଛକରେ ଏ ପ୍ରସ୍ତୁତି କରାଯାଇଛି, ଯେହେତୁ ଶେଷ ବିଦାୟ ଦେବେ ଯେଉଁ ବିଧାୟକ ରହିଛନ୍ତି, ଯେହେତୁ କହିଛନ୍ତି କ'ଣ କହିବେ ଆଜ୍ଞା, କେତେ ସମୟ ଭିତରେ ପହଞ୍ଚିବା ଆଉ ପଡ଼ି କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସାଙ୍ଗେ ସାଙ୍ଗେ ପହଞ୍ଚିବେ ବର୍ତ୍ତମାନ ଆଜି ମା ସୂର୍ଯ୍ୟ ପାତ୍ର, ଯିଏକି ଆମର ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି, ସମସ୍ତେ ଶୋକର ଛାୟା ଖେଳିଯାଇଛି। ସେ ତାଙ୍କର ମୃତ୍ୟୁରେ ଗଭୀର ଶୋକ ଆଜି ପାଳନ।